ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି ଇଂରାଜୀ 2026 ମସିହା ଅଗଷ୍ଟ ମାସ 22 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଧା ସନ 1433 ସାଲ, ସ୍ୱାଧୀନ ଭାରତାବ୍ଦ 80 ବର୍ଷ, ମହିମାଦ 199 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 6 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ତିଥି ରାତ୍ରି 1 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 26 ମିନିଟ୍, ସିଂହଲଗ୍ନ ଶୂନ ଦଣ୍ଡ 47 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 8 ମିନିଟ୍, କୁମ୍ଭଲଗ୍ନ ଶୂନ ଦଣ୍ଡ 38 ଲିତାଗତେ ଅସ୍ତ। ଆଜି ବିଛାଚନ୍ଦ୍ର ଅପରାହ୍ନ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଧନୁଚନ୍ଦ୍ର। ଜ୍ୟେଷ୍ଠା ନକ୍ଷତ୍ର ଅପରାହ୍ନ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୂଳା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦାନବଗଣ। ଅପରାହ୍ନ 3 ଘଣ୍ଟା 40 ମିନିଟ୍ ଗତେ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି କଳମ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 26 ମିନିଟ୍ ଗତେ 12 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 35 ମିନିଟ୍ ଗତେ 2 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 25 ମିନିଟ୍ ଗତେ 6 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 1 ଘଣ୍ଟା 16 ମିନିଟ୍ ଗତେ 2 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 46 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 4 ଘଣ୍ଟା 4 ମିନିଟ୍ ଗତେ 5 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ପୂର୍ବାହ୍ନ 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟରେ। ଆଜି ଅପରାହ୍ନ 3 ଘଣ୍ଟା 40 ମିନିଟ୍ ଗତେ ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଅପରାହ୍ନ 3 ଘଣ୍ଟା 40 ମିନିଟ୍ ଗତେ ସିଂହ ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ ଥିବାରୁ ଦିନର ପ୍ରଥମ ଭାଗରେ କାର୍ଯ୍ୟରେ ବାଧା, ମାନସିକ ଚିନ୍ତା ଓ ଅଚାନକ ଅସୁବିଧା ଦେଖାଦେଇପାରେ। ଆର୍ଥିକ କାରବାରରେ ସତର୍କ ରୁହନ୍ତୁ ଏବଂ ଅନାବଶ୍ୟକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅପରାହ୍ନ ପରେ ନବମ ଚନ୍ଦ୍ର ଶୁଭ ହେବାରୁ ଭାଗ୍ୟର ସହଯୋଗ ମିଳିବ। ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ। ଗୁରୁଜନଙ୍କ ସହଯୋଗ ଓ ଆଶୀର୍ବାଦ ପାଇପାରନ୍ତି। ଦୂରଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଅଶୁଭ ଥିବାରୁ ଦାମ୍ପତ୍ୟ ଜୀବନ ଓ ବ୍ୟାବସାୟିକ ସମ୍ପର୍କରେ ମତଭେଦ ହୋଇପାରେ। ସହଭାଗୀଙ୍କ ସହ କଥାବାର୍ତ୍ତା ସମୟରେ ସଂଯମତା ରକ୍ଷା କରନ୍ତୁ। ଅପରାହ୍ନ ପରେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ହେବାରୁ ବିଶେଷ ସାବଧାନତା ଆବଶ୍ୟକ। ଯାନବାହନ ଚଳାଚଳ ଓ ବିପଦପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଆଜି ଘାତବାର ମଧ୍ୟ ବୃଷ ରାଶି ପାଇଁ ଥିବାରୁ ବଡ଼ ନିଷ୍ପତ୍ତି ନ ନେଇ ଶାନ୍ତ ଭାବରେ ଦିନଟି କାଟିବା ଭଲ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଥିବାରୁ କାର୍ଯ୍ୟକ୍ଷେତ୍ରରେ ଭଲ ଫଳ ମିଳିପାରେ। ଶତ୍ରୁ ଓ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ପ୍ରଭାବ ବଢ଼ିବ। ଅଟକିଥିବା କାମରେ ସଫଳତାର ସହ ଆଗକୁ ବଢ଼ିପାରେ। ଚାକିରିରେ ନୂଆ ଦାୟିତ୍ୱ ମିଳିଲେ ମଧ୍ୟ ତାହାକୁ ଭଲ ଭାବରେ ସମ୍ଭାଳି ପାରିବେ। ଅପରାହ୍ନ ପରେ ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ଅଶୁଭ ହେବାରୁ ଜୀବନସାଥୀ କିମ୍ବା ବ୍ୟବସାୟୀ ସହଭାଗୀଙ୍କ ସହ ମତଭେଦ ହୋଇପାରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ଚନ୍ଦ୍ର ଶୁଭ ଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ଦିନର ପ୍ରଥମ ଭାଗ ଭଲ ରହିବ। ସନ୍ତାନଙ୍କ ପକ୍ଷରୁ ଶୁଭ ସମ୍ବାଦ ମିଳିପାରେ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ ଏବଂ ସୃଜନଶୀଳ କାର୍ଯ୍ୟରେ ସଫଳତା ମିଳିବ। ଅପରାହ୍ନ ପରେ ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ ଅଶୁଭ ହେବାରୁ କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିପାରେ। ଆଜି ଦିନର ପ୍ରଥମ ଭାଗର ଶୁଭ ସମୟକୁ ସଠିକ୍ ଭାବରେ ବ୍ୟବହାର କରି ଜରୁରୀ କାମ ସମାପ୍ତ କରିବା ଭଲ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଥିବାରୁ ଘରୋଇ ପରିବେଶରେ ଚିନ୍ତା ଦେଖା ଦେଇପାରେ। ମାତାଙ୍କ ସ୍ୱାସ୍ଥ୍ୟ, ଘର, ଜମି କିମ୍ବା ଯାନବାହନ ସମ୍ବନ୍ଧୀୟ କାର୍ଯ୍ୟରେ ସତର୍କ ରୁହନ୍ତୁ। ଅପରାହ୍ନ ପରେ ପଞ୍ଚମ ଚନ୍ଦ୍ର ଶୁଭ ହେବାରୁ ପରିସ୍ଥିତିରେ ସୁଧାର ଆସିବ। ସନ୍ତାନଙ୍କ ପକ୍ଷରୁ ଭଲ ଖବର ମିଳିପାରେ। ତେବେ ଘାତବାର ସିଂହ ରାଶି ପାଇଁ ଥିବାରୁ ଅତ୍ୟଧିକ ତରବର ନ ହୋଇ ସତର୍କତାର ସହ କାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ଶୁଭ ଥିବାରୁ ସାହସ ଓ ଆତ୍ମବିଶ୍ୱାସ ବଢ଼ିବ। ଭାଇ ଭଉଣୀଙ୍କର ସହଯୋଗ ମିଳିପାରେ। ଛୋଟ ଯାତ୍ରା ଏବଂ ନୂଆ କାର୍ଯ୍ୟ ଆରମ୍ଭ ପାଇଁ ସକାଳ ସମୟ ଭଲ ରହିବ। ଅପରାହ୍ନ ପରେ ଚତୁର୍ଥ ଚନ୍ଦ୍ର ଅଶୁଭ ହେବାରୁ ଘରୋଇ ଚିନ୍ତା ବଢ଼ିପାରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଜମି, ଘର କିମ୍ବା ଯାନବାହନ ସମ୍ବନ୍ଧୀୟ ନିଷ୍ପତ୍ତିରେ ସତର୍କ ରୁହନ୍ତୁ। କନ୍ୟା ରାଶି ପାଇଁ ଘାତବାର ଥିବାରୁ ଆଜି ବିବାଦରୁ ଦୂରେଇ ରହିବା ଅଧିକ ଶ୍ରେୟସ୍କର ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଶୁଭ ଥିବାରୁ ଦିନର ପ୍ରଥମ ଭାଗରେ ଧନଲାଭର ସୁଯୋଗ ରହିବ। ପରିବାରରେ ଆପଣଙ୍କର କଥାର ମୂଲ୍ୟ ବଢ଼ିବ ଏବଂ ନିକଟ ସମ୍ପର୍କୀୟଙ୍କର ସହଯୋଗ ମିଳିପାରେ। ଆର୍ଥିକ ଦିଗରେ କିଛି ଭଲ ଖବର ପାଇପାରନ୍ତି, କିନ୍ତୁ ଅପରାହ୍ନ ପରେ ଘାତଚନ୍ଦ୍ର ଅଶୁଭ ହେବାରୁ ସତର୍କ ରହିବା ଆବଶ୍ୟକ। ବିଶେଷ କରି ଯାନବାହନ ଚଳାଚଳ ଓ ଯାତ୍ରା ସମୟରେ ସାବଧାନ ରୁହନ୍ତୁ। ଆଜି କାହା ସହିତ ଅନାବଶ୍ୟକ ତର୍କ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ଅଶୁଭ ଥିବାରୁ ଦିନର ପ୍ରଥମ ଭାଗରେ ମନରେ ଅସ୍ଥିରତା ଓ କାର୍ଯ୍ୟରେ ବିଳମ୍ବ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ଓ ଚିନ୍ତାରୁ ଦୂରେଇ ରୁହନ୍ତୁ। ତେବେ ଅପରାହ୍ନ ପରେ ଦ୍ୱିତୀୟ ଚନ୍ଦ୍ର ଶୁଭ ହେବାରୁ ପରିସ୍ଥିତିରେ ସୁଧାର ଆସିବ। ପରିବାରରୁ ସହଯୋଗ ପାଇବେ ଏବଂ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ମିଳିପାରେ। ଆଜି ଆପଣଙ୍କ କଥାବାର୍ତ୍ତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଥିବାରୁ ଅନାବଶ୍ୟକ ଖର୍ଚ୍ଚ, ଦୂରଯାତ୍ରା ଓ ମାନସିକ ଚିନ୍ତା ବଢ଼ିପାରେ। କୌଣସି କାର୍ଯ୍ୟରେ ଆଶା ଅନୁସାରେ ଫଳ ନ ମିଳିବାରୁ ମନ ଖରାପ ହୋଇପାରେ। ଅପରାହ୍ନ ପରେ ଶ୍ରୀଚନ୍ଦ୍ର ଶୁଭ ହେବାରୁ ପରିସ୍ଥିତିରେ ଭଲ ପରିବର୍ତ୍ତନ ଆସିବ। ଆର୍ଥିକ ଦିଗରେ ମଧ୍ୟ କିଛି ଆଶ୍ୱସ୍ତି ମିଳିବ। ଅପରାହ୍ନ ପରେ ଆରମ୍ଭ କରାଯାଇଥିବା କାମରେ ସଫଳତାର ସମ୍ଭାବନା ଅଧିକ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ଶୁଭ ଥିବାରୁ ଆୟ ଓ ଲାଭ ପାଇଁ ଦିନର ପ୍ରଥମ ଭାଗ ଭଲ ରହିବ। ଚାକିରି ଓ ବ୍ୟବସାୟରେ ନୂତନ ସୁଯୋଗ ମିଳିପାରେ। ବନ୍ଧୁ କିମ୍ବା ପରିଚିତଙ୍କ ସହଯୋଗରେ କୌଣସି ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। କିନ୍ତୁ ଅପରାହ୍ନ ପରେ ଦ୍ୱାଦଶ ଚନ୍ଦ୍ର ଅଶୁଭ ହେବାରୁ ଖର୍ଚ୍ଚ ବଢ଼ିପାରେ। ଆଜି ଅନ୍ୟକୁ ଧାର ଦେବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ଦିନର ପ୍ରଥମ ଭାଗର ଶୁଭ ସମୟକୁ ଭଲ କାମରେ ବ୍ୟବହାର କରିବା ଆଜି ଭଲ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଶୁଭ ଥିବାରୁ କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ ରହିବ। ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିଲେ ମଧ୍ୟ ତାହା ସଫଳତାର ସହ ପୂରଣ କରିପାରିବେ। ବ୍ୟବସାୟୀମାନେ ଭଲ ଲାଭ ଆଶା କରିପାରନ୍ତି, କିନ୍ତୁ ଅପରାହ୍ନ ପରେ ଘାତଚନ୍ଦ୍ର ଅଶୁଭ ହେବାରୁ ସତର୍କ ରୁହନ୍ତୁ। ଯାନବାହନ ଓ ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। ଅପରାହ୍ନ ପରେ ଶାନ୍ତ ମନରେ କାମ କଲେ ସମସ୍ୟାକୁ ଏଡ଼ାଇ ପାରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ଶୁଭ ଥିବାରୁ ଭାଗ୍ୟର ସହଯୋଗ ମିଳିବ। ଗୁରୁଜନଙ୍କ ଆଶୀର୍ବାଦ ଓ ସହଯୋଗ ପାଇପାରନ୍ତି। ଦୂରଯାତ୍ରା ଓ ନୂତନ ଯୋଜନା ପାଇଁ ଦିନର ପ୍ରଥମ ଭାଗ ଭଲ ରହିବ। କିନ୍ତୁ ଅପରାହ୍ନ ପରେ ଦଶମ ଚନ୍ଦ୍ର ବାଧାପ୍ରାପ୍ତ ଅଶୁଭ ହେବାରୁ କର୍ମକ୍ଷେତ୍ରରେ କିଛି ବାଧା ଆସିପାରେ। ଅଧିକାରୀଙ୍କ କିମ୍ବା ନିଜ ସହକର୍ମୀଙ୍କ ସହ ମତଭେଦ ନ କରି ସଂଯମ ରଖନ୍ତୁ। ନୂତନ କାମରେ ତରବର ନ ହୋଇ ପୁରୁଣା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଭଲ।